समस्त को पुणी थरे नववर्षर अभिनंदन एथिपे आमे आज पुणी लाइव रे भाईंकर मोर आसु विक्रम भाईंकर मोर जे आमर लक्षाधिक प्राथमिक शिक्षकर समस्या नै ओडिसा रो सबुआडे चर्चा रहिछि एवं आमे समस्त अपेक्षा करिछे जे शिक्षक माने केमिन तार बेनिफिट पाइबे सुजोग पाइबे आम आज से दृष्टिकोण रु दिन रे कथा होई विक्रम भाई और मु समस्ते मिसी आज सचिवालय को पाखापाखि दिन चारिटार बाहरी थिलु आज सचिवालय रे पास रा बहुत समस्या थिला तेणु से आज लंबा लाइन लगी आईकर मोर सचिवालय भितर को प्रवेश करूँ एवं प्रथम आम आमर दाबी विभिन्न कार्यक्रम नहीं भितर पहुँची एवं आज सचिवालय रे सब वरिष्ठ अधिकारी मानकर ग्रीभांस रही से ग्रीभांस को आम सामना करने जाइलु आलोचना करने जाइलु जहाँ भी हूँ आम आज वरिष्ठ अधिकारी मान सहित भेट पारू भेटार सुजोग पाइलु एवं आम दाबी किभली भाव अग्रसर हो शिक्षक मान समस्या किभली भाव कार्यक्रम होतीपाई आम विभाग गणशिक्षा विभाग वरिष्ठ अधिकारी सहित आम भेटिलु एवं ओडिशा शासन विभाग मुख्य मान्यवर मुख्य शासन सचिव महोदय को आम भेटार सुजोग मिली यही कार्यक्रम आम श्रृंखलित भाव भेटी वर्तमान सचिवालय बाहर को बाहरी आसू आम पाखे आम बड़ भाई विक्रम भाई अच्छा से निश्चित भाव पुंगानुपुंग भाव आपण मानक अवगत करेंगे बहु शिक्षक अनुरोध था जे भाई आपण मैंने आज सचिवालय जाऊँगी स्टीयरिंग कमिटी मेम्बर जाऊँगी तेनाली कि शिक्षक मानक बार्ता दिंतु जो बार्ता पाइबा फल शिक्षक मैंने किसी जापर ग्रासरूट स्तर हो तल स्तर हो अनेक गुड़े खबर पाइपर आम से खबर दवा उद्देश्य आपण मैं लाइव टी नौ आम बर्तमान अच्छा सूचना भवन पाखे बोध हुए जो समय हो पाखापाखि आठटा आम चारिटू आठटा प्राय चार घंटा धरी सचिवालय थी तेणु यापर मु बड़ भाई विक्रम भाई की निश्चित कहबी से आपण मानक लाइव पुंगानुपुंग भाव आपण मानक निश्चित बार्ता रखिए समस्त नमस्कार शुभ संध्या पूर्व निर्धारित कार्यक्रम अनुजाई आम आज दिवा चार घटिका समय रे सचिवालय रे प्रवेश करूँ आमर राज्य मुख्य शासन सचिव प्रकोष्ठ में आम आमर कार्यक्रम आरंभ करने को जा सर्वप्रथमे आमर मुख्य शासन सचिव भेटीलु सचिव सार आम को देखला से मन पकईदे हाँ एलिमेंटरी टीचर्स समस्या चलती मु आज भी डिपार्टमेंट को इंस्ट्रक्शन देची तेणु डिपार्टमेंट आमर जो जो दाबी अच्छी तापर विभिन्न विभाग ये तथ्य संग्रह करेंगे आम जो पे आनामली अच्छी विभिन्न राज्यर तथ्य संग्रह पाई जहाँ चीफ सेक्रेटरी सार कहले आमको जो मुझे इंस्ट्रक्शन देखिए से विभिन्न राज्यर संग्रह करमर तो सिक्स इयर सर्विस काउंट उपरे जी डिपार्टमेंट विभिन्न विभाग तथ्य संग्रह करेणु तार बजेट प्रोविजन कौन हम तार रिफ्लेक्टिव बजेट कौन हम रिपल इफेक्ट कौन हम यू कथा सार आलोचना कले तत्तर आम दुई भाई सारू आम साधारण स्तर में शिक्षक मान उत्पीड़न कथा कहलु सर शिक्षक मैंने आपण भरोसा रखिंट निश्चिंत शिक्षक मान कि हम ना जब भरोसा रखिंट रखत आम कि करूँ किंतु मु आशा रखी आमर जो स्टीयरिंग कमिटर बंधु मैंने नियमित भाव आसी ये फॉलो प्रक्रिया को त्वरान्वित करूँ आपर ही जा ग्रासरूट आम शिक्षक मैंने आश्वस्त हो पारती जेहेतु से मैंने वर्तमान में अस्वस्थ अच्छा किसी विचलित साधारण शिक्षक मैंने आसमें अपडेट दवा को आज एक प्रकार मनस्थ करूँ आम संगठन निष्पत्ति जहाँ जे आज आम सेक्रेटरी जा कार्यक्रम देखा परवर्ती पर्यायर आम विभाग को आसलू विभाग अंडर सेक्रेटरी सार आय सचिव अन्न मान सहित भेटिला से आमको आश्वरांस आपण मान कि सरकार करेंगे सरकार एत बड़ बैठक करें कथा प्रसंगे आमर परवर्ती कार्यपन्था हूँ तो आंदोलन हो पारे मन भितर रखि कथा को आगे उपस्थापन कलु
ତେଣୁ ସେମାନେ ଆମକୁ ସେ କଥା ଉପରେ ଟିକେ କାହିଁକି ଭାବିଲେ ସେମାନେ ଭାବିଲେ ଯେ ସରକାର କିଛି କରୁଛି, ସମୟ ନିଶ୍ଚୟ ବିଳମ୍ବିତ ହେଉଛି ବୋଲି ଆମମାନଙ୍କ ଭିତରେ ଇଏ ରହୁଛି, ବ୍ୟସ୍ତତା ରହୁଛି। ତେଣୁ ମୁଁ ଅନୁରୋଧ କରିବି ମୋର ସମସ୍ତ ଷ୍ଟିଅରିଂ କମିଟିର ଭାଇମାନେ ଯେ ଯାହା ଲେଭେଲରେ ଆସି ଯେଉଁ ଯେଉଁ ସ୍ତରରେ ଉଦ୍ୟମ ଯେମିତି କରୁଛନ୍ତି, ଆଉ ଫଲୋଅପ୍ କାର୍ଯ୍ୟଟା ଟ୍ରୁଲି ଆମେ କରିବା। ଯଦି ସରକାର ଆମକୁ କିଛି ଦେବାର ଥିବ ନିଶ୍ଚିନ୍ତ ଦେବେ, ଯଦି ନ ଦେବେ ଯାହା ଆମେ ଷ୍ଟିଅରିଂ କମିଟି ମାଧ୍ୟମରେ ଯାହା ନିଷ୍ପତ୍ତି କରିଛେ ସେ ଅନୁଯାୟୀ ଅଗ୍ରସର ହେବା। ତେଣୁ ଆପଣମାନେ ଏଥିରେ ବିଚଳିତ ହେବାର ନାହିଁ ବା କେହି ଦ୍ୱିମତ ହେବାର ନାହିଁ ଯେ ସଂଗଠନମାନେ ତାଙ୍କ କାର୍ଯ୍ୟ ଜାରି ରଖିନାହାନ୍ତି। ଧନ୍ୟବାଦ। ମୁଁ ପୁଣି ବିକ୍ରମ ଭାଇଙ୍କୁ ଆଉ ପଦେ ଅଧେ ରଖିବି, ତଥାପି ଆପଣମାନେ ଭରସା ରଖନ୍ତୁ, ଏ କଥା ଉପରେ ନିଶ୍ଚିତ ଭାବରେ ଆଶା ରଖନ୍ତୁ ଯେ ଆମର ଗୋଟେ ପ୍ରୋଗ୍ରେସିଭ୍ ୱାର୍କ ଚାଲିଛି ଡିପାର୍ଟମେଣ୍ଟରେ। ଆଉ ମୁଖ୍ୟ ଶାସନ ସଚିବ ଆମକୁ କିଛି ସମୟ ଦେଇଥିଲେ, ଧନ୍ୟବାଦ ଦେବା ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ, ଏବଂ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବାର ସୁଯୋଗ ମଧ୍ୟ ପାଇଥିଲୁ, ଏବଂ ସେ ଅନେକ କଥା କହିଥିଲେ ଆମକୁ। ତେଣୁ ତାପରେ ପରେ ଆମେ ବିଭାଗକୁ ମଧ୍ୟ ଯାଇଥିଲୁ, ଆଉ ବିଭାଗରେ କିଛି ସମୟ ଆମେ ପଦାର୍ପଣ କରି ବିଭାଗୀୟ ଅଫିସରମାନଙ୍କ ସହିତ ମିଶିଥିଲୁ। ଆଉ ଆଜି ଯେହେତୁ ଗ୍ରିଭାନ୍ସ ଡେ ଥିଲା, ଆମର ଆଲୋଚନାଟା ଗ୍ରିଭାନ୍ସ ସମୟରେ ଠାରୁ ଟିକେ ବିଳମ୍ବ ହୋଇଯାଇଥିଲା, ପାଖାପାଖି ଆମେ ଲେଟ୍ ଆୱାରରେ ମିଶିଥିଲୁ, ଯାହା ମିଶିବାର ସୁଯୋଗ ମଧ୍ୟ ଆମେ ପାଇଥିଲୁ। ତେଣୁ ବିଭିନ୍ନ ବିଭାଗକୁ ଯେଉଁ ବଡ଼ ଭାଇ କହିଲେ ଏବଂ ଆମେ ଉପସ୍ଥିତ ରହି ମୁଖ୍ୟ ଶାସନ ସଚିବ ଜଣାଇଲେ ଯେ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଯାଇଛି କିଭଳି ଭାବରେ କ'ଣ ସମାଧାନ କରାଯାଇପାରେ, ଏବଂ ଆଜି ମଧ୍ୟ ବିଭାଗକୁ ନିର୍ଦ୍ଦେଶ ଯିବାର ଅନ୍ୟ ମ୍ୟାଟରରେ ପ୍ରକାଶ କରିଥିଲେ। ତାପରେ ପରେ ଆମେ ଅଣ୍ଡର ସେକ୍ରେଟେରୀ ସାର୍ଙ୍କୁ ମିଶିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଆଉ ବିଭାଗର ସିନିୟର ଅଫିସର ଆମର କର୍ତ୍ତବ୍ୟକୁ ଆମେ କରିବା, ଆମେ ବିଭିନ୍ନ ସମୟରେ ଆମେ ଫଲୋଅପ୍ କରିବା, ବିଭିନ୍ନ ସମୟରେ ଆମେ ଏ କଥାକୁ ଆଗେଇ ନେବା, ଏବଂ ସମସ୍ତେ ପିରିଓଡ଼ିକାଲି ସମୟ ଟୁ ସମୟ ଆସି ବିଭାଗରେ ଆମେ ବାଜିବା, ଏବଂ ବାଜି ଆମ କାମଟିକୁ କେମିତି ତ୍ୱରାନ୍ୱିତ ହେବ, ଶିକ୍ଷକଙ୍କ ସମସ୍ୟା କେମିତି ସମାଧାନ ହେବ ତା ଉପରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଧ୍ୟାନ ଦେବା, ଏଇଟା ହେଉଛି ବଡ଼ କଥା। ତେଣୁ ଆଜିର ଆଲୋଚନା ବା ଆଜିର ସାକ୍ଷାତରେ ଆମେ ଅନେକ କଥା ଜାଣିବାକୁ ପାଇଥିଲୁ ଆଜି ବିଭାଗରୁ, ତେଣୁ ବିଭାଗ କିଛି କାର୍ଯ୍ୟ କରିବାର ସୂଚନା ମିଳିଥିଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ବାର୍ତ୍ତା ଗୁଡ଼ିକ ପାଇବେ ସଠିକ୍ ଭାବରେ ତଳ ସ୍ତରରେ ମଧ୍ୟ ଆପଣମାନେ ବାର୍ତ୍ତା ପାଇପାରିବେ, ଏବଂ ଆମର ଯେଉଁ ତିନୋଟି ଦାବି ଥିଲା ସେ ତିନୋଟି ଦାବିରୁ ମୁଖ୍ୟ ମୁଖ୍ୟ ଦାବି ଗୁଡ଼ିକ ଯେଉଁଗୁଡ଼ିକ ଥିଲା ତା ଉପରେ ମଧ୍ୟ ଆମର ମୁଖ୍ୟ ଶାସନ ସଚିବଙ୍କୁ ଆମେ ଅବଗତ କରାଇଥିଲୁ, ଏବଂ ଶିକ୍ଷକମାନେ ଆମେ ସମସ୍ତେ ବ୍ୟଗ୍ର ଅଛୁ ଯେ ଜଲ୍ଦି ସମାଧାନ ହେବା ଦରକାର। ଜଲ୍ଦି ସମାଧାନ ନହେଲେ ଆମ ତଳ ସ୍ତରରେ ଶିକ୍ଷକମାନଙ୍କ ମନ ଭିତରେ ଦୁଃଖ ଅବଶୋଷ ଆସୁଛି, ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତେଣୁ ଆମେ ସେହି ଦୃଷ୍ଟିକୋଣରୁ ଶୀଘ୍ର ଆମର ଦାବି ପୂରଣ କରିବା ପାଇଁ ଆମେ ନିବେଦନ କରିଥିଲୁ ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ, ଏବଂ ସେ ତା ପରୋକ୍ଷରେ ମଧ୍ୟ କହିଥିଲେ ଯେ ଆପଣଙ୍କ ବିଭାଗକୁ ଆମେ ଅବଗତ କରାଇ ଦେଇଛୁ, ଯେଉଁ ଆନାମଲିଜ୍ ଅଛି ତା ବିଷୟରେ ଅଦର ସାଇଡ଼୍ରେ ଆମେ ସମସ୍ତଙ୍କୁ ମାଗିଛୁ। ତେଣୁ ଏ କଥା ମଧ୍ୟ ପରୋକ୍ଷରେ ସେ ଜଣାଇଥିଲେ ଏବଂ ଅନ୍ୟ କଥା ଆମକୁ କହିଥିଲେ। ଏବେ ଆମ ଗଣରେ ବି ବିଧାନ ଭାଇ ବି ଦିନସାରା ଥିଲେ ଏବଂ ତାଙ୍କର କାର୍ଯ୍ୟବ୍ୟବସ୍ଥା ଥିଲେ। ବିଧାନ ଭାଇଙ୍କ ସହିତ ଆପଣମାନେ ଦୁଇ ପଦ କଥା ହେଇଯାଆନ୍ତୁ, ବିଧାନ ଭାଇ ଆମ ପାଖରେ ଅଛନ୍ତି, ତେଣୁ ଆପଣମାନେ ବିଧାନ ଭାଇ ନମସ୍କାର। ସାରା ଓଡ଼ିଶାର ଶିକ୍ଷକ ସମାଜକୁ ଆମେମାନେ ଲାଗି ରହିବା, ଧୈର୍ଯ୍ୟ ରଖିବା, ଆଉ ମନ ଭିତରେ କୌଣସି ସଂଶୟ ରଖିବା ନାହିଁ। ଆମ ପାଖରେ ଆର ପାର ରାସ୍ତା ଅଛି, ତେଣୁ ଆମେମାନେ ଧୈର୍ଯ୍ୟ ଧରିବାକୁ ପଡ଼ିବ କିଛି ଦିନ, ଯେହେତୁ ଗ୍ରେଡ଼ ପେଟା କରେକ୍ସନ୍ ହେବ, ଦୁଇଟା ଡେଇଁକିରି ଯିବ, ତେଣୁ ବାଧ୍ୟ ହୋଇକରି ଆମମାନଙ୍କୁ କିଛି ଧୈର୍ଯ୍ୟ ଧରିବା ସହିତ ସାହସ ବି ରଖିବାକୁ ପଡ଼ିବ। ମନରେ ସେଇ ଉତ୍ସାହ ଉଦ୍ଦୀପନା ଆଉ ଆନ୍ଦୋଳନର ଯେଉଁ ଗରମ ରକ୍ତକୁ ଉଜ୍ଜୀବିତ ରଖିବାକୁ ପଡ଼ିବ, ଯଦି ଆର ନହେଲା ତାହେଲେ ପାର ପାଇଁ ଚିନ୍ତା କରିବା। ଧନ୍ୟବାଦ। ମାନେ ଆଜି ସମସ୍ତେ ଉପସ୍ଥିତ ଅଛୁ, ଯିଏ ଯାହା ଷ୍ଟେସନକୁ ପୁଣି ଫେରିଯିବୁ। ଆମେ ଚିନ୍ତା କରୁଥିଲୁ ଯେ ବିଭାଗରେ କ'ଣ କ'ଣ ଆମର ପ୍ରୋଗ୍ରେସ୍ ହେଇଛି, କାହିଁକି ଜିନିଷଟି ବା ଆଗଉ ନାହିଁ ବା ଏତେ ଦିନ ଧରିକି ପୁଣି ପ୍ରକ୍ରିୟା କେମିତି ଆଗେଇବ, ଏସବୁ କଥା ଉପରେ ଆଜି ବିଭାଗ ସହିତ ଆମର ପୁଙ୍ଖାନୁପୁଙ୍ଖ ଭାବରେ କିଛି ସମୟ ଧରି ଆଲୋଚନା ହେଇଥିଲା, ଏବଂ ଆମର ବିଭାଗ ଆମକୁ ଗୋଟେ ପଜିଟିଭ୍ ବାର୍ତ୍ତା ଦେଇଥିଲା ଯେ ଆପଣମାନଙ୍କର କିଛି ନା କିଛି ହେଉଛି, ନିଶ୍ଚିତ କିଛି ନା କିଛି ହେଉଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏହା ମଧ୍ୟ ଟିକେ ସମୟ ଲାଗିବ, ଏଇଭଳି ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ଏଇଭଳିଆ ପ୍ରକ୍ରିୟା ଭିତରେ ଆମେ ଆଜି କାର୍ଯ୍ୟକ୍ରମ ଆଗକୁ ନେଇଛୁ। ମୁଁ ଆଶା କରିବି ବିକ୍ରମ ଭାଇ ତାଙ୍କର ଆଉ ଦୁଇପଦ କହିଲା ପରେ ଆମେ ଲାଇଭ୍ଟିକୁ ସମାପ୍ତ କରିବା, କାରଣ ଆମ ହାତରେ ସମୟ ବହୁତ କମ୍ ଅଛି, ନିଜ ନିଜ ଷ୍ଟେସନକୁ ଆମେ ଚାଲିଯିବା। ଆଉ ଠିକ୍ ଅଛି, ଆପଣମାନେ ପରବର୍ତ୍ତୀ ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ବିଭିନ୍ନ ସ୍ତରରେ ଜଣାଇଦେବା ପାଇଁ ଉଦ୍ୟମ କରିବୁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ମିଳିତ କାର୍ଯ୍ୟକ୍ରମ, ଆପଣମାନଙ୍କର ସମସ୍ତଙ୍କର ଉତ୍ସାହ ଆଗ୍ରହ
ଏବଂ ଯେଉଁ ସଂଗ୍ରାମୀ ଲକ୍ଷ୍ୟ ରଖିଛନ୍ତି ଆପଣମାନେ ସେ ସଫଳ ହେବ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଜାରି ରଖିବା ଏବଂ ଏ ଲଢ଼େଇକୁ ଆଗକୁ ନେବା। ଯେପର୍ଯ୍ୟନ୍ତ ଆମ ଦାବି ସଫଳ ନ ହୋଇଛି ଆମେ ସେପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ସଂଘର୍ଷ ଆମେ ଜାରି ରଖିବା ଏବଂ ଆଗକୁ ବଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।